ଡିକ୍ଲାର ତ ହେଲା ଅଙ୍ଗନବାଡି ଦିଦି ମାନଙ୍କୁ ସମସ୍ତଙ୍କୁ ଦିଆଯିବ, କିନ୍ତୁ ମୁଁ ତ ଅଙ୍ଗନବାଡି କର୍ମୀ, ମୋର ତ ବି ଆସିନାହିଁ। ସମସ୍ତେ ପାଉଛନ୍ତି, ମୋର ତ ଆସିନାହିଁ। ମୁଁ ଦୁଇ ଥର ଚେକିଂ ବି, ବହୁତ ଥର ଚେକିଂ ତ ସବୁ ଯେତେ ଥର ଆସୁଛି ସେତେ ଥର ଚେକିଂ କରୁଛି, ତା ବି ଆସିନାହିଁ। ତ ଦୁଇ ଥର ଆସିଲାଣି ସମସ୍ତଙ୍କର, ମୋର ତ ଏତେ ପର୍ଯ୍ୟନ୍ତ ଆସିନାହିଁ। କାଲିକି 24 ତାରିଖ ତ ଆସିବା ପାଇଁ ଅପେକ୍ଷା କରୁଛୁ, ଯଦି ନ ଆସିଲା ପୁଣି ଇନକ୍ୱାରୀ କରାହଉଛି। ଏବେ କେଉଁମାନଙ୍କର ଆସିନାହିଁ, ଆଜି ଆମର ଲିଷ୍ଟ ଆସିଲା, ଆଉ ଇନକ୍ୱାରୀ କରାହଉଛୁ କ'ଣ ପାଇଁ ଆସିନି, କେଉଁ ଲେବୁଲରେ ସେମାନଙ୍କର କଟିଛି, ସେଟା ଇନକ୍ୱାରୀ କଲା ପରେ ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ହଁ, ମୋ ନାଁ ଅଛି। ମୁଁ ବି ଜାଣିନି କ'ଣ ପାଇଁ କରିଛି। ଆମେ ବି ତ ସମସ୍ତେ ଡିକ୍ଲାର ତ ହେଲା ଅଙ୍ଗନବାଡି ଦିଦି ମାନଙ୍କୁ ସମସ୍ତଙ୍କୁ ଦିଆଯିବ, କିନ୍ତୁ ମୁଁ ତ ଅଙ୍ଗନବାଡି କର୍ମୀ, ମୋର ତ ବି ଆସିନାହିଁ। ହଁ, ନିହାତି ମନ ଦୁଃଖ ହବ। ଆମ ଷ୍ଟାଫ ମାନେ ସବୁ ପାଇସାରିଲେଣି, ଆମେ ଆଉ 2-3 ଜଣ ବି ପାଇନାହାନ୍ତି କହୁଥିଲେ, ମୁଁ ବି ପାଇନାହିଁ। ଏଥର ଦେଖିବା 24 ତାରିଖ ଯଦି ନ ଆସିବ ମୁଁ ଅଫିସରେ ଜଣେଇମି କାହିଁକି ଆସିଲାନି। ଆମର ରିଜେକ୍ଟ ହବାର କ'ଣ କାରଣଟା ତ ଆମେ ବି ଜାଣିବା ନା, ଆମର ତ କିଛି ସେମିତି ଇଏ ନାହିଁ। ଡିକ୍ଲାର ହେଇଥିଲା ଅଙ୍ଗନବାଡି କର୍ମୀ ମାନେ ସମସ୍ତଙ୍କୁ ଦିଆଯିବ, ତ ସେଇଟା ଦେଖିବା, ଯଦି ନ ହେଲା ଆମେ ଅଫିସରେ ଜଣେଇବୁ। ମନ ବହୁତ ଦୁଃଖ, ସମସ୍ତେ ପାଉଛନ୍ତି, ଆମେ ମୁଁ ପାଇନାହିଁ, ଆଉ ସେ ଯୋଗୁଁ ମନ ବି ଦୁଃଖ ଅଛି। ସମସ୍ତେ ପାଉଛନ୍ତି, ମୋର ତ ଆସିନାହିଁ। ମୁଁ 2 ଥର ଚେକିଂ ବି, ବହୁତ ଥର ଚେକିଂ ତ ସବୁ ଯେତେ ଥର ଆସୁଛି ସେତେ ଥର ଚେକିଂ କରୁଛି, ତା ବି ଆସିନାହିଁ। ଆମର ହଉଛି EKIC ନେଇନଥିଲେ ସେତେବେଳେ, ଆମର EKIC ସେତେବେଳେ ନଥିଲା, ଫିଙ୍ଗରପ୍ରିଣ୍ଟ କି କୌଣସି ବି ନେଇ OTP ନେଇନଥିଲେ ପ୍ରଥମେ ଯେଉଁ କରିଥିଲୁ ଆମେ। ଆଉ ମୋର ସେଥିପାଇଁ ଯେଉଁ EKIC ସ୍ଥିତିଟା ଲେଖୁଛି ପେଣ୍ଡିଂ ବୋଲି, ପେଣ୍ଡିଂ ଚାଲିଛି, ଅଣ୍ଡର ପ୍ରୋସେସ ଚାଲିଛି, ଏବେ ବି ଆସିନି। ଆଶା ଅଛି, ଦେଖାଯାଉ କଣ ହବ। ତାପରେ ପୁଣି ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ପା କଣ ଆପ୍ଲାଏ ହବ ପୁଣି ଥରେ, ପୁଣି ସେତେବେଳେ ଯଦି ଆସିବ ପୁଣି। ହଁ, ବହୁତ ତ ମନ ଦୁଃଖ ହଉଛି, ମୋ ନଣନ୍ଦ ମାନେ ସବୁ ପାଇସାରିଲେଣି, ମୋ ସାନ ଶାଶୁ, ଆଉ ମୁଁ ପାଇନାହିଁ, ବହୁତ ମନ ଦୁଃଖ ହଉଛି। ଆଉ ସମସ୍ତେ କହୁଛନ୍ତି ରାସନ କାର୍ଡ ପାଇଁ କଟିଯାଉଛି, ମୋ ରାସନ କାର୍ଡ ନାହିଁ ବୋଲି। ମୋ ହଜବେଣ୍ଡ କହିଲେ ରାସନ କାର୍ଡ ନାହିଁ, ତୁ ମନ କରନା ଆଉ ସୁଭଦ୍ରା ଯୋଜନା ପାଇବୁ ବୋଲି। ସେ କଥା ତ କହିଲେ, ମୁଁ ଆଶା କରୁଛି, ଦେଖାଯାଉ 24 ତାରିଖ କଣ ହଉଛି। ନା ନା, ଜନସେବା କେନ୍ଦ୍ର ଏତେ ଦୌଡ଼ୁନି, ମୋ ମୋବାଇଲ ମୁଁ ନିଜେ ଚେକ୍ କରୁଛି। ମନ ଦୁଃଖ ଦଉଛି ସବୁବେଳେ, ସମସ୍ତେ ପଇସା ପାଇ ଖର୍ଚ୍ଚ କଲେଣି, ଆମର ପଇସା ନାହିଁ କି ଆସୁନାହିଁ, ମନ ଦୁଃଖ ତ ରହୁଛି ଆଉ।